ନମସ୍କାର ଶ୍ରୋତା ବନ୍ଧୁ। ଆମେ ମଣିଷ, ଆଉ ମଣିଷ ମାନେ ହିଁ ଆଶାବାଦୀ। ଆମେ ସବୁବେଳେ ଆଶା କରୁ ଅନ୍ୟମାନେ ଆମ ଇଚ୍ଛା ଅନୁସାରେ କାମ କରନ୍ତୁ। ତା ଉପରେ ନିର୍ଭର କରେ ଆମର ଖୁସି କିମ୍ବା ଦୁଃଖ। ଆମେ ଖୁସି ପାଇଁ ଅନ୍ୟ ଉପରେ ଚାପ ପକାଇବାକୁ ମଧ୍ୟ ପଛାଉ ନାହିଁ। କିନ୍ତୁ ବେଳେବେଳେ ନିଜର ଆଶା ପୂରଣ ପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼େ। ଏମିତି ଜଣେ ଆଶାବାଦୀ ମଣିଷ ଥିଲେ ଶ୍ରୀକାନ୍ତ ବାବୁ। ସେ ତାଙ୍କ ପତ୍ନୀ ମୀରାଙ୍କ ସହିତ ଖୁବ୍ ଖୁସିରେ ରହୁଥିଲେ। ତାଙ୍କର ଜଣେ ପୁଅ ଓ ଜଣେ ଝିଅ ଥିଲେ। ଶ୍ରୀକାନ୍ତ ବାବୁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଓ ମୀରା ଜଣେ ସ୍କୁଲ ଟିଚର। ବଡ଼ ପୁଅ ରେହାନ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ଓ ସାନ ଝିଅ ମିନୁ ପଞ୍ଚମ ଶ୍ରେଣୀରେ। ବେଶ ଭଲରେ ଦିନ କାଟୁଥିଲା। ଗୋଟାଏ ପିଟିଏମ୍ରେ ରେହାନର ବାପା ଓ ମା ଦୁଇ ଜଣ ସ୍କୁଲକୁ ଗଲେ। ଟିଚର କହିଲେ, Oh, Rihan. Rihan is a very good boy. He is my favorite. I like his calm and quiet nature. Sir, he got 95% mark. କିନ୍ତୁ ଶ୍ରୀକାନ୍ତ ବାବୁ ଜମାରୁ ଖୁସି ନଥିଲେ ରେହାନର ରେଜଲ୍ଟରେ। ତାଙ୍କର କିନ୍ତୁ ଅଧିକ ମାର୍କ ଦରକାର ଥିଲା। ସମସ୍ତେ ସ୍କୁଲରୁ ଘରକୁ ଫେରିଲେ। ଘରେ ପହଞ୍ଚି ଶ୍ରୀକାନ୍ତ ବାବୁ କହିଲେ, ମୁଁ ଭାବିଥିଲି ତୁ କ୍ଲାସ୍ରେ ଫାଷ୍ଟ ହେବୁ ବୋଲି। ମୋର ସ୍ୱପ୍ନ ତୁ ଭାଙ୍ଗିଦେଲୁ ରେହାନ। ଏହି କଥା କହି ଶ୍ରୀକାନ୍ତ ବାବୁ ଘର ଭିତରକୁ ଚାଲିଗଲେ। ଶ୍ରୀକାନ୍ତ ବାବୁଙ୍କୁ ଏକା ବସିଥିବାର ଦେଖି ମୀରା ଆସି କହିଲେ, ତମେ ପିଲାଟା ଉପରେ ଏମିତି କାହିଁକି ହେଉଛ? ତାକୁ ଉତ୍ସାହ ଦେଲେ ସେ ଆଗକୁ ଭଲ କରିବ। ତମେ ଜାଣିନ ମୀରା, ଏଇ ବୟସରେ ଚାପ ନଦେଲେ ସେମାନେ ବିଗିଡ଼ି ଯିବେ, ଜମାରୁ ପଢ଼ିବେନି। ମୀରା କିଛି ନ କହି ଚୁପ୍ ରହିଲେ। ତା ପରଦିନ ରେହାନର ସ୍କୁଲ ଗଲାବେଳକୁ ଶ୍ରୀକାନ୍ତ ବାବୁ ଓ ମୀରା ସୋଫା ଉପରେ ବସିଥିଲେ। ରେହାନ ଗୋଟେ ଦୀର୍ଘ ନିଶ୍ୱାସ ନେଇ କହିଲା, ବାପା, ମୁଁ ମନ ଦେଇ ପାଠ ପଢ଼ିବି। ଆପଣଙ୍କୁ ଖୁସି ଦେବା ପାଇଁ ବହୁତ ଚେଷ୍ଟା କରିବି। ଏକଥା ଶୁଣି ମୀରାର ଆଖିରୁ ଲୁହ ବହିଗଲା। ସେ ରେହାନକୁ କହିଲେ, ଠିକ୍ ଅଛି ବାବା, ତୁ ନିଶ୍ଚୟ ଭଲ କରିବୁ। ଏବେ ଖୁସି ମନରେ ସ୍କୁଲ ଯା। ଏବେ ରେହାନ କିନ୍ତୁ ଖୁବ୍ ମନ ଦେଇ ପାଠ ପଢ଼ିଲା। ସେ ଯେତିକି ସମୟ ଆଗରୁ ପଢ଼ୁଥିଲା, ତାଠୁ ଅଧିକ ସମୟ ପଢ଼ିଲା। ମୀରା ବି ଲକ୍ଷ୍ୟ କରୁଥିଲେ ରେହାନର ପରିଶ୍ରମକୁ। ସେ ବି ଖୁସିରେ ଥିଲେ। କିଛି ଦିନ ପରେ ପୁଣି ପିଟିଏମ୍ ଆସିଲା। ଏଥର ପିଟିଏମ୍ରେ ମୀରା ବହୁତ ଖୁସି ଥିଲେ, କାରଣ ସେ ରେହାନର ପରିଶ୍ରମକୁ ନିଜ ଆଖିରେ ଦେଖିଥିଲେ। ରେହାନର ମନରେ ଡର ଥିଲା, ଉତ୍ସାହ ବି, କାରଣ ସେ ଏଥର ବହୁତ ପାଠ ପଢ଼ିଛି। ସେଥିପାଇଁ ତା ମନରେ ଉତ୍ସାହ। କିନ୍ତୁ ବାପାଙ୍କର ଶୁଖିଲା ଚେହେରାକୁ ଦେଖି ଡର ବି ଲାଗୁଥିଲା। ସେ କ୍ଲାସରୁମ୍ରେ ଚୁପଚାପ ବସି ବାପା ଓ ମାଙ୍କ ମୁହଁକୁ ବାରମ୍ବାର ଅନାଉଥାଏ। ଟିଚର ମାର୍କସିଟ୍ ରେହାନର ହାତରେ ଦେଇ କହିଲେ, Rehan, what happened? Why are you so nervous? You did a very good result. କିନ୍ତୁ ରେହାନ ଜୋରରେ କାନ୍ଦିବାକୁ ଲାଗିଲା। ମୀରା ସଙ୍ଗେ ସଙ୍ଗେ ରେହାନର ହାତରୁ ମାର୍କସିଟ୍ ନେଇ ଦେଖିଲେ, ରେହାନ 95% ମାର୍କ ରଖିଛି। ସେ ତାକୁ ବୁଝାଇବାକୁ ଲାଗିଲେ। ରେହାନର କାନ୍ଦ ବନ୍ଦ ହେଉନଥିଲା। କିନ୍ତୁ ରେହାନର କାନ୍ଦରେ ଶ୍ରୀକାନ୍ତ ବାବୁଙ୍କୁ କିଛି ଫରକ ପଡ଼ୁନଥିଲା। ତାଙ୍କ ଚେହେରାରୁ ଦୁଃଖ ଓ ରାଗର ଭାବ ସ୍ପଷ୍ଟ ବୁଝାଯାଉଥିଲା। ଏମିତି କିଛି ଦିନ ଦୁଃଖରେ କଟିଗଲା। ଦିନେ ବାପା ରେହାନକୁ ଡାକି କହିଲେ, ମୋର ସାଙ୍ଗମାନଙ୍କର ପିଲାମାନେ 10th final ଏକ୍ଜାମ୍ରେ 98% ମାର୍କ ରଖିକି ପାସ୍ କରିଛନ୍ତି ଆଉ ବଡ଼ ବଡ଼ କଲେଜରେ ଡକ୍ଟର, ଇଞ୍ଜିନିୟରିଂ କରୁଛନ୍ତି। ମୋର ବି ଇଚ୍ଛା ତୁ ଅଧିକ ମାର୍କ ରଖିବୁ। ତୁ 99% ମାର୍କ ରଖିବୁ ଆଉ ଡକ୍ଟର ହେଇକି ଦେଖେଇବୁ। ବାପା, ମୁଁ ଆପଣଙ୍କ ସ୍ୱପ୍ନକୁ ସତ କରିବା ପାଇଁ ବହୁତ ଚେଷ୍ଟା କରିବି। ଏଥର ରେହାନ ଆହୁରି ଅଧିକ ପରିଶ୍ରମ କରିଲା। ତାର ଏଥର 10th board exam ଥିଲା। କିନ୍ତୁ ମନରେ ଡର ଓ ଭୟ। ଯେତେବେଳେ ସେ ପଢ଼ୁଥାଏ, ତା ମନରେ ବାପାଙ୍କ ଶୁଖିଲା ମୁହଁ ଓ ଦୁଃଖ ଭରା କଥା ମନେ ପଡ଼ିଯାଉଥାଏ। ଏକ୍ଜାମ୍ ପାଖେଇ ଆସିଲା। ନିଜ ହୃଦୟର ଡର ଓ ବାପାଙ୍କୁ ଦେଇଥିବା କଥାକୁ ମନରେ ନେଇ ଏକ୍ଜାମ୍ ଦେବାକୁ ଯାଉଥିଲା। ଏକ୍ଜାମ୍ର ଚାପ ତା ଉପରେ ବହୁତ ପ୍ରଭାବ ପକାଉଥିଲା। ଡର ଓ ଚାପ ଭିତରେ ତାର ଏକ୍ଜାମ୍ ସରିଗଲା। ଏବେ ରେଜଲ୍ଟର ସମୟ ଆସିଲା। ରେହାନର ଡର ଆହୁରି ବଢ଼ିବାକୁ ଲାଗିଲା। ରେଜଲ୍ଟର ଚାପ ସମ୍ଭାଳିବାକୁ ତାକୁ ବହୁତ କଷ୍ଟ ହେଉଥିଲା। ହଠାତ୍ ଦିନେ ତାର ଗୋଡ଼ ଓ ହାତ ଥରିବାକୁ ଲାଗିଲା। ସେ ଛିଡ଼ା ହୋଇପାରୁନଥିଲା। ସବୁବେଳେ ଚୁପଚାପ ବସିଥାଏ। ମଝିରେ ମଝିରେ ବାଉଳି ଚାଉଳି ହୋଇ କହୁଥାଏ, ମୋତେ 99% ରେଜଲ୍ଟ ରଖିବାର ଅଛି ଓ ଡକ୍ଟର ହେବାର ଅଛି। ଏହି କଥା ବାରମ୍ବାର ବାଉଳିବାକୁ ଲାଗିଲା ଓ ଚୁପ୍ ରହିଲା। ମୀରା ଓ ଶ୍ରୀକାନ୍ତ ରେହାନକୁ ଡକ୍ଟର ପାଖକୁ ନେଇଗଲେ। ଡକ୍ଟର ଟିକେ ପରୀକ୍ଷା ନିରୀକ୍ଷା କରିଲେ ଓ ରେହାନକୁ ବହୁତ ଗୁଡ଼ିଏ ପ୍ରଶ୍ନ କରିଲେ। ଶେଷରେ ଶ୍ରୀକାନ୍ତ ଓ ମୀରାଙ୍କୁ ଅନ୍ୟ ଗୋଟେ ରୁମ୍କୁ ନେଇଗଲେ। ଡକ୍ଟର ରେହାନକୁ ଜଣେ ମାନସିକ ରୋଗୀ ବୋଲି ଘୋଷଣା କରିଲେ ଓ ଥେରାପି ନେବା ପାଇଁ ପରାମର୍ଶ ଦେଲେ। ଏବେ ଶ୍ରୀକାନ୍ତ ଓ ମୀରାଙ୍କ ଆଖିରୁ ଲୁହ ଝରିବା ଆରମ୍ଭ ହୋଇଗଲା। ଶ୍ରୀକାନ୍ତ ବାବୁ କାନ୍ଦ କାନ୍ଦ ସ୍ୱରରେ ମୀରାଙ୍କୁ କହିଲେ, ରୋହନ ଉପରେ ମାର୍କର ଚାପ ଦେବାଟା ମୋର ଜୀବନର ବହୁତ ବଡ଼ ଗୋଟେ ଭୁଲ। କହିଲେ ଦେଖି ଶ୍ରୋତା ବନ୍ଧୁ, ଯଦି ବାପା ମା ରେହାନର ରେଜଲ୍ଟରେ ଖୁସି ହେଇଥାନ୍ତେ, ତାହେଲେ ସେ ପୁରା ସୁସ୍ଥ ହୋଇକି ଥାଆନ୍ତା। ଆମେମାନେ ସବୁବେଳେ ନିଜର ଦୁର୍ବଳତା ପିଲାମାନଙ୍କ ଠାରୁ ପାଇବାକୁ ଚାହୁଁ। ପିଲାମାନଙ୍କୁ ଉତ୍ସାହ ନ ଦେଇ ତୁଳନା କରିବା ଆରମ୍ଭ କରିଦେଉ। ଏଇଟା କରିବା କ'ଣ ଠିକ୍? ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣମାନେ ଶୁଣୁଥିଲେ କାହାଣୀ ହୃଦୟ ତରଫରୁ ଗୋଟିଏ ଭୁଲ ଜୀବନର। ଗଳ୍ପ ରଚନା ଓ ସଂରଚନା ଶର୍ମିଳା, ଅଭିନୟରେ ଦେବ, ସୋନାଲି, ସାୟନ ଓ ନିତୁ। ମୁଁ ଆପଣମାନଙ୍କର କଥାକାର ସଞ୍ଜୀବ। ଆଜିର କାହାଣୀ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଶ୍ରୋତା ବନ୍ଧୁ, ଆମର ଗଳ୍ପ ସବୁଦିନ ଶୁଣୁଥିବେ। କିଏ ଜାଣେ କେଉଁଦିନ ଗଳ୍ପଟି ଆପଣଙ୍କ ନିଜ ଜୀବନ ସହିତ ମିଶି ଯାଇପାରେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।